ଜୀବନର ଚଲାପଥରେ ପ୍ରତ୍ୟେକ ପଦକ୍ଷେପ ନୂତନ ପ୍ରଶ୍ନ ଉଠାଏ। ପ୍ରତ୍ୟେକ ପଥ ଆମକୁ ଅନିଶ୍ଚିତତାର ମଧ୍ୟରେ ନେଇଯାଏ। କେବେ କେବେ ଆମେ ଭାବୁଥାଉ କେଉଁ ଦିଗକୁ ଯିବି, କେଉଁ ସିଦ୍ଧାନ୍ତ ସଠିକ୍। ଏହି ଅବସ୍ଥାରେ ମନୁଷ୍ୟ ମନରେ ଏକ ଆଲୋକ ପାଇଁ ଆତୁର ହୋଇଯାଏ, ଏକ ଦିବ୍ୟ ଦିଗ୍ଦର୍ଶନ ଯାହା ଅନ୍ଧକାରରେ ମାର୍ଗ ଦେଖାଏ। ଏହି ଆତୁରତା କୌଣସି ଦୁର୍ବଳତା ନୁହେଁ, ଏହା ଆମର ଆତ୍ମାର ଗଭୀରତାରୁ ଆସୁଥିବା ଏକ ଡାକ, ଏକ ଆହ୍ୱାନ, ଯେଉଁଠାରେ ଆମେ ଦିବ୍ୟ ଜ୍ଞାନ ଅର୍ଥାତ୍ ସେହି ପରମେଶ୍ୱରଙ୍କ ଜ୍ଞାନକୁ ଖୋଜୁଥାଉ। ଯେତେବେଳେ ମନୁଷ୍ୟ ନିଜ ସୀମାକୁ ଚିହ୍ନିବାକୁ ଆରମ୍ଭ କରେ, ସେତେବେଳେ ସେ ପରମେଶ୍ୱରଙ୍କ ଅସୀମ ଜ୍ଞାନକୁ ଖୋଜିବାକୁ ଆରମ୍ଭ କରେ। ଦିବ୍ୟ ଜ୍ଞାନ କେବଳ ତଥ୍ୟ କିମ୍ବା ଶିକ୍ଷା ନୁହେଁ, ଏହା ଏକ ଦୃଷ୍ଟିକୋଣ, ଏକ ଆତ୍ମିକ ଦୃଷ୍ଟିକୋଣ ଯାହା ଆମକୁ ଜୀବନକୁ ପରମେଶ୍ୱରଙ୍କ ଦୃଷ୍ଟିରୁ ଦେଖିବାକୁ ସାହାଯ୍ୟ କରେ। ମନୁଷ୍ୟ ଜ୍ଞାନ ସମସ୍ୟାର ସମାଧାନ ଦେଇପାରେ, କିନ୍ତୁ ଦିବ୍ୟ ଜ୍ଞାନ ସମସ୍ୟାର ମୂଳକୁ ବୁଝାଇ ଦିଏ। ଏହାକୁ ଆମେ ରାଜା ସଲୋମନଙ୍କ ଜୀବନରେ ସ୍ପଷ୍ଟ ଭାବେ ଦେଖିଥାଉ। ସେ ଯେତେବେଳେ ସିଂହାସନରେ ବସିଲେ, ସେ ଧନ, ଶକ୍ତି କିମ୍ବା ବିଜୟ ନୁହେଁ, ଜ୍ଞାନ ମାଗିଲେ। କାହିଁକି? କାରଣ ସେ ବୁଝିଥିଲେ ଯେ ଠିକ୍ ନିଷ୍ପତ୍ତି ନେବା ପାଇଁ ଜ୍ଞାନ ହିଁ ସବୁଠୁ ଆବଶ୍ୟକ। ଏହା ଆମକୁ ଶିଖାଏ, ଯେତେବେଳେ ଆମେ ଦିବ୍ୟ ଜ୍ଞାନକୁ ପ୍ରାଥମିକତା ଦେଉ, ତେବେ ଜୀବନର ଅନ୍ୟ ସମସ୍ତ ଦିଗ ନିଜେ ନିଜେ ସଜାଡ଼ି ହୋଇଯାଏ। ହିତୋପଦେଶରେ ବହୁତ ସ୍ପଷ୍ଟ ଭାବେ କୁହାଯାଇଛି, ଜ୍ଞାନ ସର୍ବଶ୍ରେଷ୍ଠ। ଏହାର ଅର୍ଥ ହେଉଛି ଜୀବନର ସମସ୍ତ ସଫଳତା, ସମସ୍ତ ଶାନ୍ତି ଏବଂ ସମସ୍ତ ସ୍ଥିରତା ଜ୍ଞାନ ଉପରେ ନିର୍ଭର କରେ। ଜ୍ଞାନ ଆମକୁ କେବଳ କ'ଣ କରିବାକୁ ହେବ ତାହା ଶିଖାଏ ନାହିଁ, କିନ୍ତୁ କେବେ କରିବା ଓ କେମିତି କରିବା ତାହା ମଧ୍ୟ ଶିଖାଇଥାଏ। ଆଉ ଏକ ଗଭୀର ଉଦାହରଣ ହେଉଛି ଦାନିଏଲଙ୍କ ଜୀବନ। ସେ ନିଜ ଦେଶରୁ ଦୂରରେ ଥିଲେ, ଏକ ଅଜଣା ସଂସ୍କୃତି ମଧ୍ୟରେ ଥିଲେ, ତଥାପି ସେ ଅଲଗା ହୋଇ ଦେଖାଯାଇଥିଲେ। ସେ ଏକ ଡିଫରେଣ୍ଟ ଲାଇଫ୍ ବଞ୍ଚୁଥିଲେ। କାହିଁକି? କାରଣ ସେ ପରିସ୍ଥିତିକୁ ନୁହେଁ, ପରମେଶ୍ୱରଙ୍କୁ ଧରିଥିଲେ। ଦିବ୍ୟ ଜ୍ଞାନ ତାଙ୍କୁ ଏମିତି ଉଚ୍ଚତାରେ ନେଇଗଲା, ଯେଉଁଠାରେ ପରିସ୍ଥିତି ତାଙ୍କୁ ରୋକିପାରିଲା ନାହିଁ। ଏହା ଆମକୁ ଏକ ମହାନ ସତ୍ୟ ଶିଖାଏ, ପରିସ୍ଥିତି ଆମର ଭବିଷ୍ୟତ ନିର୍ଣ୍ଣୟ କରେ ନାହିଁ। ଆମର ଦିବ୍ୟ ଜ୍ଞାନ ସହିତ ସମ୍ପର୍କ ହିଁ ଆମକୁ ଉଚ୍ଚତାରେ ନେଇଯାଏ। ଜୀବନରେ ଅନେକ ସମୟରେ ଆମେ ଭାବୁଥାଉ ଯେ ଆମକୁ ଅତି ଶୀଘ୍ର ଉତ୍ତରର ଆବଶ୍ୟକତା ରହିଛି, କିନ୍ତୁ ଦିବ୍ୟ ଜ୍ଞାନ ଆମକୁ କେବଳ ଉତ୍ତର ଦିଏ ନାହିଁ, ଏହା ଆମକୁ ରୂପାନ୍ତରିତ କରେ। ଏହା ଆମର ଚିନ୍ତାଧାରାକୁ ପରିବର୍ତ୍ତନ କରେ, ଆମର ଦୃଷ୍ଟିକୁ ଶୁଦ୍ଧ କରେ ଏବଂ ଆମକୁ ଏକ ନୂତନ ପରିଚୟ ଦେଇଥାଏ। ଏହି ରୂପାନ୍ତରଣର ସବୁଠୁ ଶକ୍ତିଶାଳୀ ଉଦାହରଣ ହେଉଛନ୍ତି ପ୍ରେରିତ ପାଉଲଙ୍କ ଜୀବନ। ଯିଏ ପ୍ରଥମେ ଖ୍ରୀଷ୍ଟିଆନମାନଙ୍କୁ ନିର୍ଯାତନା ଦେଉଥିଲେ, ସେହି ବ୍ୟକ୍ତି ଦିବ୍ୟ ଜ୍ଞାନର ସମ୍ପର୍କ ଫଳରେ ପୁରାପୁରି ପରିବର୍ତ୍ତନ ହେଲେ। ଏହା ଦେଖାଏ ଯେ ଦିବ୍ୟ ଜ୍ଞାନ କେବଳ ଜୀବନକୁ ଉନ୍ନତ କରେ ନାହିଁ, ଏହା ଜୀବନକୁ ପୁନର୍ଗଠନ କରେ। ଏହା ଏକ ଗଭୀର ସତ୍ୟ ହେଉଛି, ପରମେଶ୍ୱରଙ୍କ ଚିନ୍ତା ଆମ ଚିନ୍ତାରୁ ଅଧିକ ଉଚ୍ଚରେ। ଆମେ ସମସ୍ତେ କିଛି ବୁଝିପାରୁନାହୁଁ, ସବୁକିଛି ଆମେ ବୁଝିପାରିବା ନାହିଁ, କିନ୍ତୁ ଯେତେବେଳେ ଆମେ ତାଙ୍କର ଜ୍ଞାନ, ପରମେଶ୍ୱରଙ୍କ ଜ୍ଞାନକୁ ଗ୍ରହଣ କରୁଥାଉ, ସେତେବେଳେ ଆମର ଜୀବନର ଦିଗ ସ୍ପଷ୍ଟ ହୋଇଯାଏ। ଦିବ୍ୟ ଜ୍ଞାନ ଆମକୁ ଜୀବନରେ ଦୃଢ଼ କରେ। ଯେପରିକି ଜଣେ ମଣିଷ ନିଜ ଘରକୁ ଶକ୍ତିଶାଳୀ ଶିଳା ଉପରେ ନିର୍ମାଣ କରେ, ସେପରି ଯେଉଁମାନେ ଜ୍ଞାନରେ ଜୀବନ ଗଢ଼ନ୍ତି, ସେମାନେ ପରୀକ୍ଷା ଓ ଝଡ଼ରେ ମଧ୍ୟ ଅଟୁଟ ରହନ୍ତି, ଭାଙ୍ଗନ୍ତି ନାହିଁ ସେମାନେ। ଯେତେବେଳେ ଆମେ ଦିବ୍ୟ ଜ୍ଞାନକୁ ଖୋଜୁଥାଉ, ଆମର ଜୀବନ ଏକ ନୂତନ ମାର୍ଗରେ ପ୍ରବେଶ କରେ, ଏକ ଏମିତି ମାର୍ଗ ଯେଉଁଠାରେ ଅନିଶ୍ଚିତତା ଥାଏ କିନ୍ତୁ ଭୟ ନଥାଏ, ସମସ୍ୟା ଥାଏ କିନ୍ତୁ ଶାନ୍ତି ମଧ୍ୟ ଥାଏ। ଏହି ପଥରେ ଚାଲୁଥିବା ଲୋକମାନେ ଏକ ଗଛ ପରି, ଏକ ବୃକ୍ଷ ପରି, ଯାହା ପାଣି ପାଖରେ ଲଗାଯାଇଥାଏ। ଯେମିତି ଆମେ ବାକ୍ୟରେ ମଧ୍ୟ ଦେଖିଛୁ, ଜଳସ୍ରୋତ ନିକଟରେ ରୋପିତ ବୃକ୍ଷ ତୈଳ। ସମୟ ଆସିଲେ ସେମାନେ ଫଳ ଦେଇଥାନ୍ତି ଏବଂ କେବେ କେବେ ଶୁଖିଯାଆନ୍ତି ନାହିଁ ସେମାନେ। ସେହିପରି ଆମେ ଭୟରେ ନୁହେଁ, ବିଶ୍ୱାସରେ ଆଗକୁ ବଢ଼ିବା ଉଚିତ। ଅଜଣା ପଥକୁ ଭୟ କରିବା ନୁହେଁ, ବରଂ ଦିବ୍ୟ ଜ୍ଞାନରେ ଆଗକୁ ଚାଲିବା ଉଚିତ। କାରଣ ତାଙ୍କ ଜ୍ଞାନରେ ଆମେ ପାଇଥାଉ ପଥ, ଉଦ୍ଦେଶ୍ୟ ଏବଂ ଆମର ଶାନ୍ତିକୁ ମଧ୍ୟ ପାଇଥାଉ। ଯାକୋବ 1:5 ଲେଖାଯାଇଛି, ଯଦି କାହାର ଜ୍ଞାନର ଅଭାବ ଅଛି, ସେ ପରମେଶ୍ୱରଙ୍କୁ ମାଗୁ ଏବଂ ସେ ଦୟାପୂର୍ଣ୍ଣ ଭାବେ ତାହା ଦେବେ। ମୋର ପ୍ରିୟମାନେ, ପରମେଶ୍ୱର ଚାହାନ୍ତି ଆମେ ପରମେଶ୍ୱରଙ୍କୁ ସେ ପରମେଶ୍ୱର ବିଷୟକ ଜ୍ଞାନ ମାଗିବା, ଆଉ ଜୀବନକୁ ଆମେ ଅତି ସୁନ୍ଦର ଭାବରେ ଯେପରି ପରମେଶ୍ୱର ଚାହୁଁଛନ୍ତି ସେପରି ଗଠନ କରିବା। ତେଣୁ ଆସନ୍ତୁ, ଯେତେବେଳେ ଆମେ ପ୍ରାର୍ଥନା କରିବା, ହେ ପ୍ରଭୁ, ମୋତେ ତୁମ ଜ୍ଞାନରେ ନେତୃତ୍ୱ କର, ସେତେବେଳେ ତାହା କେବଳ ଆମ ସମସ୍ୟାର ସମାଧାନ ନୁହେଁ, ପରମେଶ୍ୱରଙ୍କର ଇଚ୍ଛା ସହିତ ଆମର ଏକତା ହୋଇଥାଏ। ତେଣୁ ଆସନ୍ତୁ ଆମେ ସେହି ପ୍ରକାର ପ୍ରାର୍ଥନା କରିବା ଏବଂ ଜ୍ଞାନ ହାସଲ କରି, ପରମେଶ୍ୱର ବିଷୟକ ଜ୍ଞାନ ହାସଲ କରି ଆମେ ଏ ଜୀବନର ଚଲାପଥକୁ ଅତି ସୁନ୍ଦର ଭାବରେ ପ୍ରଭୁଙ୍କ ଇଚ୍ଛା ଅନୁଯାୟୀ ଗଠନ କରିବା। ହେ ସ୍ୱର୍ଗୀୟ ପିତା, ସର୍ବଶକ୍ତିମାନ ପରମେଶ୍ୱର, ଆକାଶ ଓ ପୃଥିବୀର ସୃଷ୍ଟିକର୍ତ୍ତା, ମୁଁ ତୁମ ସମ୍ମୁଖରେ ଧନ୍ୟବାଦର ହୃଦୟ ସହ ଆସୁଛି। ତୁମେ ସମସ୍ତ ଜ୍ଞାନର ଉତ୍ସ, ତୁମେ ସେହି ଆଲୋକ ଯାହା ଆମକୁ ଅନ୍ଧକାରରୁ ନେଇଯାଏ। ପ୍ରଭୁ,
ଯେଉଁମାନେ ମଧ୍ୟ ଭିଡ଼ିଓ ଦେଖୁଛନ୍ତି ଶେଷ ପର୍ଯ୍ୟନ୍ତ ଏବଂ ମୁଁ ମୋତେ ତୁମ ହସ୍ତରେ ଦେଉଛି ପିତା। ପ୍ରଭୁ ଆମକୁ ଏକ ସୁସ୍ଥିର ଆତ୍ମା ଦିଅ। ପ୍ରଭୁ ସେହି ଅନ୍ଧକାରର ଶକ୍ତିକୁ ମୁଁ ପ୍ରତିରୋଧ କରୁଛି। ସମସ୍ତ ଭୟ, ଚିନ୍ତା ଓ ଅସ୍ପଷ୍ଟତାକୁ ମୁଁ ବାନ୍ଧୁଛି, କାରଣ ତୁମେ ପ୍ରଭୁ ଆମକୁ ଭୟର ଆତ୍ମା ଦେଇନାହ, ଶକ୍ତି, ପ୍ରେମ ଓ ସୁସ୍ଥ ମନ ଦେଇଅଛ ବାପା। ପ୍ରଭୁ ପବିତ୍ର ଆତ୍ମା ଆମକୁ ପ୍ରତିଦିନ ନେତୃତ୍ୱ କର। ଆମେ ଆମ ଜୀବନକୁ ସମ୍ପୂର୍ଣ୍ଣ ରୂପେ ତୁମ ହସ୍ତରେ ସମର୍ପଣ କରୁଛୁ, କାରଣ ରାଜ୍ୟ, ଶକ୍ତି ଓ ମହିମା ସଦା ତୁମର ଅଟେ ବାପା। ଯୀଶୁଙ୍କ ଶକ୍ତିଶାଳୀ ନାମରେ ପ୍ରାର୍ଥନା ମାଗୁଛି, ଆମେନ୍।